ଏଇଟା ଖାଲି ଘଣ୍ଟ ଘୋଡ଼ ନୀତି ପାଇଁ ପୋଲିସ ଯେଉଁ ଭଳିଆ ମାତ୍ରାଧିକ ଗତକାଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଏମାନେ ପୁରା ସ୍ପେଶାଲ ଇନଷ୍ଟ୍ରକ୍ସନ୍ ଅଛି ଗଭର୍ଣ୍ଣମେଣ୍ଟର ଯେ ବିଜେପି ବାଲାମାନେ ମାରିକି ଫଟେଇ ଦିଅ। ଏଭଳିଆ ଯେଉଁ କାଲି ବିଜେଡ଼ି ବାଲା ତ ବିକ୍ଷୋଭ କରୁଥିଲେ, ତାକୁ ତ ବସିକି ଜଳଖିଆ ଖିଲଉଛନ୍ତି ଏମାନେ, ଆମେ ଯାହା ଦେଖୁଛୁ ଟିଭି ଗଣମାଧ୍ୟମରେ। ଆଉ ବିଜେପି ବାଲାଙ୍କର ଯେଉଁ ଗଣତାନ୍ତ୍ରିକ ଉପାୟରେ ଯେଉଁଭଳିଆ ଆମେ କରୁଥିଲୁ ତାଙ୍କୁ କଣ୍ଠରୋଧ କରିବା ପାଇଁ ଜବରଦସ୍ତି, ଆମର 10-12 ଜଣ ଇଞ୍ଜୋର୍ଡ ହୋଇଛନ୍ତି, ମୁଁ ମଧ୍ୟ କାଲି ହସ୍ପିଟାଲକୁ ଦେଖିବା ପାଇଁ ଯାଇଥିଲୁ। ତାପରେ ଆମର ପିଲାଙ୍କୁ ଯେଉଁଭଳିଆ ଲାଠି ମାଡ଼ ହେଇଛି, ଯେଉଁଭଳିଆ କରୁଛନ୍ତି, ଏଭଳିଆ ଗୋଟେ ଗଣତାନ୍ତ୍ରିକ ମାନେ ସରକାର ଏଇଟା ଶୁଭଙ୍କର ସୂଚନା ନୁହେଁ। ମୋତେ ଲାଗିଲାଣି ମାନେ ଗର୍ବ ଅହଙ୍କାରରେ ଫାଟି ପଡ଼ିଲେଣି। ଆଉ 2024 ବେଳକୁ ଭାରତୀୟ ଜନତା ପାର୍ଟିର ସରକାର ନିଶ୍ଚିତ ହେବ, ଦେଖିବେ।